ଦେଖନ୍ତୁ ମୁଁ ତଳେ ଆଇଟା ମେନସନ୍ କରିଦେଇଛି, ତାଙ୍କ ଫଟୋ ବି ସାଇଟ୍ରେ ଦେଇଛି, ଆପଣମାନେ ଦେଖିପାରିବେ। ଏ ଭଦ୍ର ବ୍ୟକ୍ତି ଜଣଙ୍କ ମୋତେ କ'ଣ କମେଣ୍ଟ ଦେଇଛନ୍ତି ଦେଖନ୍ତୁ। ଆମ ପାଖରେ ନାହିଁ। ଶଳା ସେଥିପାଇଁ ମୁଁ କହୁଛି ଓଡ଼ିଆ ଦେଶ କିବୋର୍ଡ ବ୍ୟବହାର କର, ନହେଲେ ଶିଖ ଆପ ବ୍ୟବହାର କର। ଭୁଲ ଭାଲ କମେଣ୍ଟ କରୁଛ। ସେ ଭଉଣୀ କ'ଣ ଭୁଲଟା କହିଥିଲା ଯେ ତମେ ତାକୁ ଏଗୁଡ଼ା ସବୁ ଲେଖିକି ଦେଇଛ? ଶଳା ପ୍ରଥମ କଥା ହେଲା ଆଉ ଜଣଙ୍କର ଭିଡ଼ିଓ ପକେଇକି ଭିଉ ନବ, ଆଉ ଦ୍ୱିତୀୟ କଥା ହେଲା ଖରାପ କମେଣ୍ଟ କରିବ। ସେମିତି ମାନେ ଯାହାର ଭିଡ଼ିଓକୁ ନେଇକି ରୋଷ୍ଟ କରୁଛନ୍ତି, ରୋଷ୍ଟିଂ ମାନେ ତ ମସଲା ମସଲା ନ ଢାଳିଲେ କେବେ ଭଲ ଲାଗିବନି। ଆମେ ମଦ ପିଇବା, ଆମେ କହିବା ମଦ ସେଥିରେ ଚାଖାନାଟା ନହେଲେ ଭଲ ଲାଗିବନି, ମଦଟା ରାଗ କାହିଁକି ହେଲା, ମଦଟା କୋଲ୍ଡ ଡ୍ରିଙ୍କ ଭଳିଆ ଲାଗିବା ଦରକାର, ସେଇଟା ତ ହେବନି ନା। କାହାକୁ ବି ରୋଷ୍ଟିଂ କରନ୍ତୁ, ସେଠି ଯାହାହେଲେ ଟିକେ ମସଲା ଦିଅନ୍ତୁ, ହେଲେ ଏତେ ଦିଅନ୍ତୁନି ଯେମିତି କାହା ମନକୁ ଯେମିତି କଷ୍ଟ ଲାଗିବ। ଏ ଭାଇଙ୍କର ସେ ଖରାପ କମେଣ୍ଟ ସେ ଭଉଣୀଙ୍କର ହାର୍ଟକୁ ନିହାତି ଟଚ୍ କରିଛି। ଦେଖନ୍ତୁ ସେ କେମିତି ଆକୁଳ ଭରା ନୟନରେ କହୁଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି, ସେ ଶୁଣନ୍ତୁ। ଏ ଭଦ୍ର ବ୍ୟକ୍ତି ଜଣଙ୍କ ମୋତେ କ'ଣ କମେଣ୍ଟ ଦେଇଛନ୍ତି ଦେଖ। ମୋ ଦେହ ଯେତେବେଳେ ଖରାପ ଥିଲା ମୁଁ ଗୋଟେ ଭିଡ଼ିଓ ବନେଇଥିଲି କି ମୋ ଦେହ ବହୁତ ଖରାପ ଅଛି, ଆଉ ସାଙ୍ଗମାନେ ମୋ ପାଇଁ ଫଳ ନେଇକି ଆସନ୍ତୁ। ମୁଁ କିଛି ବି ସେଥିରେ ଖରାପ କହିନି କି ଖରାପ ମାନେ ସେମିତି ଲାଙ୍ଗୁଏଜରେ ବି ଭିଡ଼ିଓ ବନେଇନି। ତ ସିଏ ମୋତେ କ'ଣ ଆନ୍ସର ଦେଇଛନ୍ତି ଦେଖନ୍ତୁ। ଆପଣମାନଙ୍କୁ କୋଉଟା ଠିକ୍ ଲାଗୁଛି ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ତାଙ୍କୁ ତ ମୁଁ ଗୋଟିଏ କଥା କହିବି, ଭାଇ ତମ ଘରେ ତମ ମା ଆଉ ତମ ଭଉଣୀ ନାହାନ୍ତି କି? ଯଦି ଅଛନ୍ତି ତ ପ୍ଲିଜ ଏ କମେଣ୍ଟଟା ନେଇକି ତାଙ୍କୁ ଦେଖେଇବ କି ଏଇ ଝିଅକୁ ମୁଁ ଏଇ କମେଣ୍ଟଟା ଦେଇଥିଲି। ସିଏ ଆପଣଙ୍କୁ କ'ଣ କହୁଛନ୍ତି ଆପଣ ଆସି କମେଣ୍ଟରେ ଜଣେଇବେ। ରହିଲି, ଜୟ ଜଗନ୍ନାଥ। ଭଉଣୀ ଯାହା ହେବା କଥା ହେଇଯାଇଛି, ସେଟା ଭୁଲ ହେଇଯାଇଛି। ତାଙ୍କ ତରଫରୁ ମୁଁ ଆପଣଙ୍କୁ ସରି ମାଗୁଛି। ଆରେ ଭାଇ ବି ଭୁଲ ନିଜର ମାଗି ସାରିଲେଣି। ମେସେଜରେ ଆପଣ ଦେଖିପାରୁଥିବେ ଭୁଲର ସ୍ୱୀକାର ନିଜେ ହିଁ କରିସାରିଲେଣି। କାହା ମନରେ କେବେ କଷ୍ଟ ଦେବାଟା ସେଟା ଭଲ କଥା ନୁହଁ। ପ୍ରଥମ କଥା ହେଲା ଆଉ ଜଣଙ୍କର ଭିଡ଼ିଓ ପକେଇକି ଆମେ ଭିଉ ନେଉଛେ, ମାନେ ପଇସା କମାଉଛେ। ଆଉ ଦ୍ୱିତୀୟ କଥା ହେଲା ଯାହାର ଭିଡ଼ିଓକୁ ନେଇକି ଆମେ ରୋଷ୍ଟ କରୁଛେ ବା ଖରାପ କମେଣ୍ଟ ଯାହା ବି କିଛି କରୁଛେ, ରୋଷ୍ଟର ଭାଇମାନଙ୍କୁ ବି ଏଇଟା ଗୋଟେ କଥା ମୁଁ କହୁଛି, କାହା ମନରେ କେବେ ହେଲେ କଷ୍ଟ ଦିଅନ୍ତୁ। କାହାକୁ କମେଣ୍ଟ କରନ୍ତୁ ବା ରୋଷ୍ଟ କରନ୍ତୁ, ମାନେ ଏମିତି କମେଣ୍ଟ କରନ୍ତୁ, ଏମିତି ରୋଷ୍ଟ କରନ୍ତୁ, ଏମିତି ତାକୁ ଏମିତି କମ୍ପ୍ଲିମେଣ୍ଟ ଲାଗୁଥିବ ନା କମେଣ୍ଟ ଭଳି ଲାଗୁଥିବ। ଯାହାର ଭିଡ଼ିଓକୁ ନେଇକି ଆମେ ରୋଷ୍ଟ କରୁଥିବା